ଏ କାହାଣୀ ଶୁଣିଲା ପରେ ଆଖିରେ ଲୁହ ଆସିଯିବ। ଛାଡ଼ପତ୍ର ନେବା ପାଇଁ ଯାଇଥିବା ଗୋଟେ ସ୍ତ୍ରୀର କାହାଣୀ। 4 ବର୍ଷର କଳି ଝଗଡ଼ା ପରେ ଫାଇନାଲି ତାଙ୍କୁ ଛାଡ଼ପତ୍ର ମିଳିଗଲା। ସେ ଯେତେବେଳେ କୋର୍ଟ ବାହାରକୁ ଆସିଲେ ତ ଦେଖିଲେ କୋର୍ଟ ଆଗରେ ଥିବା ଚା ଦୋକାନରେ ତାଙ୍କ ସ୍ୱାମୀ ମନଦୁଃଖ କରି ବସିଛନ୍ତି। ଆଉ ସେ ଯାଇକି ତାଙ୍କ ସ୍ୱାମୀଙ୍କ ସାଇଡରେ ବସିଗଲେ। ସ୍ୱାମୀ ଚା ବାଲାକୁ କହିଲେ, 2ଟା ଚା ଭଲ କି ଅଦା ପକେଇକି ଦିଅ। କାରଣ ସ୍ୱାମୀଙ୍କି ଜଣାଥିଲା ତାଙ୍କ ସ୍ତ୍ରୀ କି ଅଦା ବାଲା ଚା ବହୁତ ପସନ୍ଦ। ବହୁତ ସମୟ 2 ଜଣ ଚୁପ୍ ରହିଲା ପରେ ସ୍ତ୍ରୀ କହିଲେ, ଔଷଧ ଠିକ ଟାଇମରେ ଖାଉଛ ନା ନାଇଁ? ସ୍ୱାମୀ କହିଲେ, ଡାକ୍ତର କହିଛନ୍ତି ମୋ ପାଖରେ ଆଉ 1 ବର୍ଷ ସମୟ ଅଛି। ଆର ମାସଠୁ ମୋର ଡାଇଲିସିସ୍ ଆରମ୍ଭ ହବ। ଏପଟେ କୋର୍ଟ ମୋତେ ଅର୍ଡର ଦେଇଛି ତମକୁ 8 ଲକ୍ଷ ଟଙ୍କା ଦବା ପାଇଁ। ମୋ ପାଖରେ ପଇସା ନାହିଁ। ସେ ଫ୍ଲାଟଟା ତମେ ନେଇଯିବ, ଆଉ ଯାହା ସୁନା ଗହଣା ଅଛି ତାକୁ ନେଇଯିବ, ବିକିକି ପିଲାଙ୍କୁ ବଡ଼ କରିବ। ଆଉ ମୁଁ ମଲା ପରେ ମୋ ସବୁ ସମ୍ପତ୍ତି ତମ ନାଁରେ ହିଁ ହେଇଯିବ। ତ ସ୍ତ୍ରୀ କାନ୍ଦିଲେ, କହିଲେ, କ'ଣ ତମ ମନରେ ଯାହା ଅଛି ସେଇଆ ସବୁ ଚାଲିବ? ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ସ୍ତ୍ରୀଙ୍କ କାନ୍ଦ ଦେଖି ସ୍ୱାମୀ ବି କାନ୍ଦିଲେ, ଆଉ କାନ୍ଦିକି କହିଲେ, ମୋତେ ଛାଡ଼ିକି ଯାଅ ନା, ତମେ ଗଲେ ମୁଁ ବଞ୍ଚି ପାରିବିନି। ତ ସ୍ତ୍ରୀ ସେଇଠୁ କୋର୍ଟରୁ ସିଧା ଗଲେ ତାଙ୍କ ଶ୍ୱଶୁର ଘରକୁ। ଏକଥା କହିବାର କାରଣ ଯେ ଏବେ ସମୟ ଅଛି, ନିଜ ଲୋକଙ୍କର କେୟାର ନିଅ, ତାଙ୍କ କଥା ବୁଝ। କଳି ଝଗଡ଼ା ସବୁ ଘରେ ଅଛି, କିନ୍ତୁ 2 ଜଣ ଅଲଗା ହବା ବାଟ ନୁହଁ। ଜୟ ଜଗନ୍ନାଥ।